Hello guys, welcome to my new mini vlog। ତ ସେଦିନ ଥିଲା ଗୁରୁବାର ଓଷା। ତ ମୋତେ ସକାଳୁ ସକାଳୁ ଫୋର୍ସଫୁଲି ଉଠାଯାଇଛି। ଉଠାଇଲା ବେଲେ ଆଉ କେହି ନୁହଁ, ମୋ ବୋଉ। ଆଉ ମୁଁ ବି ଜାଣିନି ମୋତେ ସକାଳୁ ଉଠାଯାଇଛି ହିଁ କ'ଣ ପାଇଁ। ତାପରେ ଉଠି ତ ଗଲି, ହେଲେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି ଯେ ମୋର ଏଠି ଆମ କାଳିମା, ମାନେ ମୋ ଦିଦି, ଏତେ ବର୍ଷ ପରେ, କେତେ ବର୍ଷ ପରେ ମୁଁ ବି ଜାଣିନି, କିନ୍ତୁ ଚିତା ପକାଉଛି ଆଉ ବହୁତ ସୁନ୍ଦର ଭାବରେ ପକାଇଛି। ଘରଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ଏଠି ମା ଝିଅଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା ଯେ କାହାକୁ ଭଲସେ ଏଣ୍ଡୁରି ପିଠା ବନେଇ ଆସେ। ଏମିତିକି ଦୁଇ ଜଣଙ୍କୁ ଜଣା ବି ନାହିଁ କେମିତି ବନା ହୁଏ। ଆଉ ଦୁଇ ଜଣ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ଯେ ବନେଇବା ଟ୍ରାଏ କରୁଛନ୍ତି। କେବେ ଦୁଇ ଜଣ ବନେଇ ବି ନାହାନ୍ତି, କିନ୍ତୁ ଦୁଇ ଜଣଙ୍କୁ ଦୁଇ ଜଣ ଶିଖଉଛନ୍ତି। ଇଏ କହୁଛି ନା ଏମିତି ନା, ସିଏ କହୁଛି ନା ସେମିତି। ଆପଣମାନେ ଦେଖିକି ଜାଣିପାରୁଥିବେ କିଏ ଭଲସେ କରୁଛି, କିଏ କେମିତି କରୁଛି। କିନ୍ତୁ ଦୁଇ ଜଣଙ୍କୁ ବିଲକୁଲ ବି ଜଣା ନାହିଁ କେମିତି ବନା ହୁଏ। ଆଉ ମୋ ବୋଉ ଆଜି ଯାଏଁ କେବେ ବି ଏଣ୍ଡୁରି ପିଠା ବନେଇନି। ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଛି, ଆଉ ସେ ବି ମୋ ପାଇଁ। ତ ବାପା ଯେତେବେଳେ ପଚାରିଲେ କି ଆରେ ଭାଇ, ତୁ ଏତେ ବର୍ଷ ପରେ ଆଜି ଯାଏଁ ତ କେବେ ବନେଇନୁ, ଆଜି କେମିତି? ନା, ଧନକୁ ପସନ୍ଦ, ସେ ଖାଇବ ସେଥିପାଇଁ। ଖୁସି ଜାଣିପାରୁଥିବେ ମୋର। ଆଉ ସେଇ ଖୁସିରେ ଟିକେ ମୋ ବୋଉକୁ ଟିକେ ଗେଲ କରିଦେଲି। ଆଉ ବୋଉଟେ ଅନାନି, ଅନାନି, ଅନା। ସମସ୍ତଙ୍କୁ ଅଶେଷ ଅଶେଷ ତତେ ଧନ୍ୟବାଦ। ତ ତାପରେ ବାପାଙ୍କର ମୋର ବସି ପଇଲୁ ଟେଷ୍ଟ କରିବା ପାଇଁ। ଆଉ ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ମଜା ହିଁ ଆସିଗଲା। ରୋଜ କହିକି ଯାଅ, କେମିତି ହେଇଛି କୁହ। ଭଲ ହେଇଛି ପୁରା, ଏକଦମ ମିଠା ମିଠା ଲାଗୁଛି।